ଆଜି ପବିତ୍ର ରଜ ଉତ୍ସବ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ଲୋକ କଳା ଦିବସ ଆମେ ପାଳନ କରିଥିଲୁ। ଏଠାରେ ବିଭିନ୍ନ ଲୋକ କଳାକାର, ଲୋକବାଦ୍ୟକାର ଏବଂ ଲୋକଗୀତିକାରମାନଙ୍କ ସମେତ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯୋଗଦାନ କରିଥିଲେ। ଆଜି ଏକ ପ୍ରଭାତ ଫେରିର ମଧ୍ୟ ଆୟୋଜନ କରାଯାଇଥିଲା। ଏକ ଶୋଭାଯାତ୍ରାରେ କଳାକାରମାନେ ନିଜ ନିଜର ଲୋକକଳା ପ୍ରଦର୍ଶନ କରି ମିଶନ ଶକ୍ତି ଗୃହ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଠାରେ ଲୋକ କଳାକାରମାନଙ୍କ ଦ୍ୱାରା ମାଡ଼ିଆ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏଠାରେ SHG ମାଆମାନଙ୍କ ଦ୍ୱାରା ଏକ ଝୋଟି ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଠି ଗୀତକୋଡ଼ିଆ ଏବଂ ଗୀତକୋଡ଼ିଆଣୀ କଳାକାରମାନେ ମଧ୍ୟ ତାଙ୍କର ପ୍ରଦର୍ଶନ କରିଥିଲେ। ଆଜି ଯେହେତୁ ଏକ ପବିତ୍ର ଦିବସ, ଏଠାରେ ମାତୃତ୍ୱର ଆମେ ପୂଜା କରୁଥାଉ ଏବଂ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାରା ବିଶ୍ୱକୁ ଆମେ ଏହି ସମ୍ବାଦ ଦେବାକୁ ଚାହୁଁଛୁ ଯେ ସରକାରଙ୍କର ବିଧି ବ୍ୟବସ୍ଥା ଏବଂ ନିର୍ଦ୍ଦେଶ କ୍ରମେ ଏହି ପବିତ୍ର ଉତ୍ସବର ଜିଲ୍ଲାସ୍ତରୀୟ ଉତ୍ସବ ମଧ୍ୟ ପାଳନ କରାଯାଇଛି ଏବଂ ଏଠାରେ ସମସ୍ତ ଧରିତ୍ରୀ ସମେତ ସମସ୍ତ ମାତୃତ୍ୱକୁ, ମାତୃଜାତିକୁ ଆମେ ସମ୍ମାନିତ କରି ଏଠାରେ ଆମର ଆଜି ସେମାନଙ୍କର ପୂଜା କରିଛୁ ଏବଂ ରଜ ଉତ୍ସବକୁ ଆଜି ବହୁତ ଭଲ ଭାବରେ ପାଳନ କରାଯାଇଛି। ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ପଚାରିଛନ୍ତି, ଧନ୍ୟବାଦ। ଆଜି ହେଉଛି ରଜ ମହୋତ୍ସବ। ରଜ ମହୋତ୍ସବର ଉତ୍ସବ ହେଲା ଯେତେବେଳେ ଗ୍ରୀଷ୍ମ ଏବଂ ବର୍ଷା ଏଇ ଦୁଇଟିର ଗୋଟେ ସମନ୍ୱୟ ହେବ ଏବଂ ଏଇ ଯେଉଁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ସେହିଦିନ ବର୍ଷା ଆଗମନର ଶୁଭାଗମନ ଏବଂ ଗ୍ରୀଷ୍ମର ପରିବର୍ତ୍ତନ ଏହି ଦୁଇଟିରେ ଏହି ରଜ ସଂକ୍ରାନ୍ତି, ଯାହାକି ଭୂମି ଆର୍ଦ୍ରତା ହୁଏ ଏବଂ ଭୂମି ଯେତେବେଳେ ଆର୍ଦ୍ରତା ହେବ ସିଏ ଶସ୍ୟ ଉତ୍ପାଦନ କରିବା ପାଇଁ ସଫଳ ହେବ। ତେଣୁ ଆଧ୍ୟାତ୍ମିକତାରେ କୁହାଯାଇଛି ଭୂମି ମାତା ରଜସ୍ଫଳା ହୁଏ, ଅର୍ଥାତ୍ ସିଏ ଭୂମିରେ ଫସଲ ଆମଦାନୀ ବା ଉତ୍ପାଦନ କରିବା ପାଇଁ ଯୋଗ୍ୟା ବିବେଚିତ ହୁଏ। ତେଣୁ ଆମେ ରଜ ପର୍ବ ପାଳନ କରୁ, ଭୂମି ମାତାଙ୍କୁ ପୂଜା କରୁ। ତା ସହିତ ଆମର ଯେଉଁ ଧନ ଧାନ୍ୟ ଇତ୍ୟାଦିର ଦେବୀ ହେଉଛନ୍ତି ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀଙ୍କୁ ପୂଜା କରିବା ମଧ୍ୟ ଏହି ରଜ ସଂକ୍ରାନ୍ତି ପରେ ପରେ ଆମର ଅନୁଷ୍ଠିତ ହୁଏ। ଆକୁ ତ ପାଳନ କରିବାର ବହୁତ ବାଟ ଅଛି। ସେହି ବାଟ ଗୁଡ଼ିକ ହେଲା, ଆପଣମାନେ ଛୋଟ ଝିଅମାନେ ଦୋଳି ଖେଳନ୍ତି, ମାଆମାନେ ଅନ୍ୟାନ୍ୟ ଖେଳ ଖେଳନ୍ତି ଏବଂ ଆମର ପାନ ଖାଇବା ଆମର ଗୋଟେ ପରମ୍ପରା ଇତ୍ୟାଦି। ଆମର ଯେଉଁ ରଜ ପର୍ବ ଅଛି, ଆମେ ପ୍ରାୟ ଦୀର୍ଘ 4-5 ଦିନ ଏହି ପର୍ବ ପାଳନ ହୁଏ ଏବଂ ଏହି ପର୍ବର ଶେଷ କେତେବେଳେ ହୁଏ, ଯେତେବେଳେ ମହାଲକ୍ଷ୍ମୀ ମହାସ୍ନାନ କରନ୍ତି ଏବଂ ମହାସ୍ନାନ ପରେ ଏହି କାର୍ଯ୍ୟକ୍ରମଟା ପରିସମାପ୍ତି ହୁଏ। ତେଣୁ କୃଷିଭିତ୍ତିକ ପର୍ବ ଇଏ ଏବଂ ମାଆଙ୍କର ଉନ୍ନତି ବା ପୂଜା କରିବାର ବା ଆଧ୍ୟାତ୍ମିକତାର ଦିଗ ଇଏ ଏବଂ ଭୂମି ମାତାଙ୍କୁ ପୂଜା କରିବାର ଦିନ ଏବଂ ବର୍ଷାର ଆଗମନ ଏବଂ ଗ୍ରୀଷ୍ମର ପରିବର୍ତ୍ତନ ଏଇ ଯୋଗୁଁ ଆଜି ରଜ ପର୍ବର ମହତ୍ତ୍ୱ ରହିଛି। ଓଡ଼ିଶା ସରକାର କିଛି ବର୍ଷ ତଳେ ଏହି ରଜ ପର୍ବ ବା ରଜ ସଂକ୍ରାନ୍ତିକୁ ଲୋକକଳା ଦିବସ ରୂପରେ ପାଳନ କରୁଛନ୍ତି। କଳା ହେଉଛି ଆମର ଅନ୍ତର୍ନିହିତ ଗୁଣ ଏବଂ ଉତ୍କର୍ଷ କଳାର ଦେଶର ଅନ୍ୟ ନାମ ହେଉଛି ଉତ୍କଳ। ତେଣୁ ଏଇ ଯେଉଁ ଉତ୍କଳରେ ବିଭିନ୍ନ କଳା ଅଛି ତାଙ୍କୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶା ସରକାର ଲୋକକଳା ଦିବସ ରୂପରେ ପାଳନ କରୁଛନ୍ତି। ଆଜି ଆମେ ଲୋକକଳାରେ ନାଚ ଗୀତ ଇତ୍ୟାଦି ଆମେ ସବୁ ଉତ୍କର୍ଷତା ପାଳନ କରୁଛେ। ରଜ ସଂକ୍ରାନ୍ତି ଉତ୍ସବ ପାଳନ ସହିତ ଆମର ଲୋକକଳାର କେମିତି ବିକାଶ ହେବ ତା ଉପଲକ୍ଷେ ଯଦି ଆମେ ଚିନ୍ତା କରିବା, ତା ପାଇଁ ଯଦି ଆମେ ମନଧ୍ୟାନ ଦେବା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ନିଜର ଉନ୍ନତି ହେବା ସଙ୍ଗେ ଆମର କଳାର ବିକାଶ ହେବା ସଙ୍ଗେ ସଙ୍ଗେ ରାଜ୍ୟର ମଧ୍ୟ ଉନ୍ନତି ହୋଇପାରିବ। ଏବଂ ଏହି ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ। ହଁ, ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ମାନେ ରଜ ଉତ୍ସବ କୋଷ୍ଟାଲ ଆମ ଜିଲ୍ଲାରେ ହେଉଛି କୋଷ୍ଟାଲ ଏରିଆ, ବହୁମାତ୍ରାରେ ପାଳନ କରାଯାଏ ନାହିଁ, ତଥାପି ଆମର ବି ବର୍ତ୍ତମାନ ସବୁ ମହଲରେ ଗ୍ରାମାଞ୍ଚଳରେ ସହରାଞ୍ଚଳରେ ମଧ୍ୟ ରଜ ମହୋତ୍ସବ କରାଯାଉଛି। ତେଣୁ ମୁଁ ଚିନ୍ତା କଲି ଆମର ଅନେକ ପର୍ବପର୍ବାଣି ଅଛି,
मंडई दियाली अमावस्या बहुत किसी रथयात्रा दशहरा इत्यादि इत्यादि अनेक पौष पर्व बेंट यात्रा इत्यादि पर्व पालन करा जाए से भितर यही रज महोत्सव पालन करा जाउछि तेणु मु चिंता कली किछि रज उपरे नै कविता गीत लेखिबी बोली आउ सेथि मे मु रज दोली गीत मु लेखिले। नमस्कार आजिर कार्यक्रम कहले आज त लोककला दिवस आ रज दुइटा माने माने अपूर्व दिवस हम मानन पई आउ हमर लोककला जे लोकायत हो नै से परंपरा गुरु जी बजाय रखा हम से आज लोककला उत्सव पालन कर नवरंगपुर बहुत गुड़े कलाकार अच्छा से कलाकार मानक नहीं कार्यक्रम आमर देवी मते मोर बाईस पंद्रह दख कला हमर कलाकार मन के देखी बाके जय मुआ मुई भंडार गरुणी सिरे चे गाईली मुआ तमर नाम धरी वंदना करी पासरिला पद दिया सिरे मोर पिता गर्वे